ଯୋଗ୍ୟ ପସରା ତୋ ପାଖରେ ଟିକେ ଭଦ୍ରାମି ନାହିଁ କା ମାଇକ କାହାର ଝିଅ ତମେ କାହାର ଯୁବତୀ ତମ ବାପା ନା କଣ କଣ କର ଯେତେ ମାଟ ମାଟ ସେ ଦର ପଡା ମୂର୍ଖ ପିଲାରେ अरे ढाको बसला बसिल मूर्ख पिला तत टे भद्रामी नहीं किए जन आसती भद्र महिला किए जन भद्र महिला महिला नहीं मूर्ख पिला महिला मही अच्छी महिषी महिषी अरे किए जन मही अच्छी महिला चिन्हिचु खटारे भक्तार टिके पुछर हमर ठिकाना हां तमे कोठी रहू कोरे रहउछ कोरे हापुछ कोरे खाउछ आपण सुनछ ये होबुची खाउछ मोले तो खाछ मु काय काय कर तमर ठिकाना खुली खुली को मा विवत कर दुर आदेश सती हरिया तने न कहती सुना कहिलो सुना दुता बारा परिचय मोरा जगत नाथ गावो पाचाराणी सुना दुता बारा परिचय मोरा जगत नाथ गावो पाचाराणी सम्राट बारी स्वामी बनवारी सम्राट बारी स्वामी बनवारी सत्य भाव मन नाम पुणे आहे दूत वर एहे द्वारकापुर रे बास मोर आहे दूत सिंह दुष्ट नासरा कृष्ण धेने गले मते रहुवरे सिंह दुष्ट नासरा कृष्ण धेने गले मते रहुवरे होइन निरे जाको देली रथा होइन निरे जाको देली रथा अर्जुन एहि पदरे मोरे भद्राणी रे थिले पाथ सत धनु संगे धरि मोरे भद्राणी
श्रीधर निजे अर्जुन ओहो निजे अर्जुन वैश्यदेवଙ୍କୁ ବଧ କରି ବୋସିୟନ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ ଓହୋ ଅର୍ଜୁନ ନିଜେ ବୋସିୟନ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ ମୁଁ ସେଇ ଶକ୍ରାଦିତ୍ୟ ରାଜାଙ୍କ ଝିଅ କଣ କହୁଛୁ ଶ୍ରୀକୃଷ୍ଣଙ୍କ ଘରଣୀ ତୁମେ ନିଜେ ଶକ୍ରାଦିତ୍ୟ ରାଜାଙ୍କର ଝିଅ ହଁ ଶ୍ରୀକୃଷ୍ଣଙ୍କର ପାଟରାଣୀ ନାମ ମୋର ସତ୍ୟଭାମା ତୁମେ ଯାଇ ବିଭୂଷଣଙ୍କୁ କୁହ দেখি ହଁ তাহলে তুমি হচ্ছ শ্রীকৃষ্ণଙ୍କର পাটরাণী ହଁ আজি কৃষ্ণবাবু একশ ভারত অন্তরার্পণ করে এবং উৎসাহ প্রদান করছেন গোবিন্দং গোকুলানন্দং গোপাল গোপীবল্লভং গোবর্ধনং ধর ধীর তং বন্দে গোমতি প্রিয়ং ସେହି ପ୍ରଭୁ ଗୋବର୍ଦ୍ଧନ ଧାରଣ ଯିଏକି ଗୋକୁଳର ଆନନ୍ଦ ପ୍ରଦାନକାରୀ ସେହି ଭଗବାନ କୃଷ୍ଣ ଆଜି ଆମର କୃଷ୍ଣ ବାବୁଙ୍କୁ ପରିବାରକୁ ମଙ୍ଗଳ କରିଥାନ୍ତୁ ଆପଣମାନେ ସମସ୍ତେ କରତାଳି ଦ୍ୱାରା ତାଙ୍କୁ ଉତ୍ସାହିତ କରିବେ ମୋର ବିନୀତ ହେଲେ ମା ଭଗବାନ କୃଷ୍ଣଙ୍କର ଉତ୍ସ ତମେ ଘରଣୀ ଆଚ୍ଛା ନାଁ ହେଉଛି ସତ୍ୟଭାମା ହଁ ଆଜ୍ଞା ତାହେଲେ ଅର୍ଜୁନ ହଉଛନ୍ତି ତୁମର ବନ୍ଧୁ ବନ୍ଧୁ ନା ନାହିଁ ହଁ ଯଦି ଦେଖିବାକୁ ଗଲେ ତମ ଘର ହେଲା ବରଗଡ଼ ନା ନାହିଁ ହଁ ତାଙ୍କ ଘର ହେଲା ହସ୍ତିନାରୀ ହଁ ନା ନାହିଁ ଆଚ୍ଛା ତମ ଘର କୋଉଠି ତାଙ୍କ ଘର ତମ ବାପା କିଏ ତାଙ୍କ ମା କିଏ ନା ନାହିଁ ହଁ तो मारा भंडा क्या था मारा भंडा की ଗୋଟେ ମୂର୍ଖଟା ଦେଖାନ୍ତି हैं କିଛି ବୁଦ୍ଧି ସୁଦ୍ଧି ତୋର କିଛି ନାହିଁ କି ମୂର୍ଖ ପିଲା की सेला ବୋଲି ତୋ ମାର ଭଇତା କିଏ हां हां अच्छा ଏ ମାଏ ହଁ ତାହେଲେ ଅର୍ଜୁନଙ୍କର ତୁମର କିପରି ବନ୍ଧୁ ବାନ୍ଧିଛ ମା ଆକାଶର ପାଇବାକୁ ଚିଲିକାର ମାଛ ଯାଉଥିଲେ ବନ୍ଧୁ ତାଙ୍କର ଆମ ସେପରି ବନ୍ଧୁ ଆକାଶର କଇଆକୁ ଚିଲିକାର ମାଛ ମାଛ ଯୋପରି ବନ୍ଧୁ ହଁ ତମର ସେପରି ବନ୍ଧୁ ହଁ ଆକାଶର କଇଆ ଚିଲିକାର ମାଛ ବନ୍ଧୁ ବାନ୍ଧିଛନ୍ତି କି ମା ହଁ এই কথাটা তো কাই ମୁଁ ଜାଣିନି ତମେ ଜାଣିନ ନାହିଁ ନାହିଁ ହେଲେ ଜଣେ ଅଛି କଥା ଦେଖ କେମିତି କିଏ ଜାଣିଛ ବଢିଆ ସୁର ପକେଇ ମୁନା କହିଛି ନା ମୁନା କାରେ ବାପା ମୁନା ନା ଢାପା ତପୋ ନା तोने क्या विचारता रसीद धरि के आइला ढिंगडा को दे ଦେଇଛନ୍ତି ପଚାରିବାକୁ ଲୋଡ ନାହିଁ ଆଉ ये गोटे संग्रहालय खोलছে ଯେତିକ ସବୁ ନୂଆ ନୂଆ ତଥ୍ୟ ସେ ସଂଗ୍ରହ କରି ରଖିଦେବ ମାର ପକ ସେଟା କହି ଦଉ ଦନ ବଳା ଇତ ପଡିବ ନା ହଁ ଜାଣି ଦଉ କିଛି ଜିନିଷ ସେଥିରେ ହୁଆ ହଉଛି ସବୁଦିନେ କହୁଥିବି ନାଇଁ କଣ ହଉ ପ୍ରଶ୍ନ ଆସିଛି ତୁ ଯୁଆଡେ ଯାଉଛୁ ଯା ନେଇକି ଯା ତୁ ଯୁଆଡେ ଯାଉଛୁ ଯା ଧରିକି ଯା ଶ୍ରୀକୃଷ୍ଣ କେଉଁ ବେଶ୍ୟାର ପୁଅକୁ ଗୁରୁ କରିଥିଲେ ପାନ ତ ପାନ ବଙ୍ଗାଳୀ ପାନ ମା ବିଭା କାଳେ ପୁଅ ଜନ୍ମ କୋଉଟା କହିବେ କି ନାହିଁ ଆଜ୍ଞା ଏଇଟା କହିବେ ନିଶ୍ଚୟ ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ମତେ ଗୋଟେ ମାନୁ ଏଇଠି ଆଉ ଏଇଠି ମୁଁ ଏଇଠି ଶହେଟା ନୁନ ଆଜି ଉଭୟ ବନ୍ଧୁଙ୍କ ତରଫରୁ ଆଜି ଆମକୁ ଅର୍ଜୁନଙ୍କୁ 100 ଭାରତୀୟ ମୁଦ୍ରା ଯିଏକି ଦ୍ୱାରୀ ଭୂମିକାରେ ଅଭିନୟ କରିଛନ୍ତି ତାଙ୍କୁ ମଧ୍ୟ 100 ଭାରତୀୟ ମୁଦ୍ରା ଏବଂ ଆମର ଯେଉଁ ଦୁଇ ଝିଅଙ୍କୁ ମଧ୍ୟ ଦୁଇ ଜଣଙ୍କୁ
ଦୁଇ ଜଣଙ୍କୁ ମଧ୍ୟ ଶହେ ଶହେ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉଭୟ ବନ୍ଧୁଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଜଗତନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆଜି ହେରା ପଞ୍ଚମୀ ଅବସରରେ ସେହି ମା ଲକ୍ଷ୍ମୀଙ୍କର ଆଜି ଏଇ ଯୋଉ ଫେରିବା ଆଜି ଠାକୁରଙ୍କୁ ଦେଖିବାକୁ ଯାଇଛନ୍ତି। ସେହି ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଆଜି ସକଳ କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତୁ। ତାଙ୍କ ପାଇଁ ସମସ୍ତେ ମଙ୍ଗଳ ପାଇଁ ଆପଣମାନେ ଆଶୀର୍ବାଦ ମାଧ୍ୟମରେ ତାଙ୍କର ମଙ୍ଗଳ କାମନା କରିବେ ବୋଲି ମୋର ବିନୀତ ଅନୁରୋଧ। ମୋର ବନ୍ଧୁମାନେ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ, ଏତିକି ମୋର ଅନୁରୋଧ। ସମସ୍ତେ ଟିକେ କରତାଳି ଟିକେ ଦିଅନ୍ତୁ। ବର୍ତ୍ତମାନ ବିଷୟ ଆସୁଛି, ତିନିଟା ବିଷୟ ଆମେ କମ୍ କମ୍ ସମୟରେ ବହୁତ ବିଷୟ ଆଲୋଚନା କରିବା। ଗୋଟିଏ ବିଷୟକୁ ଯଦି ଗାଇବା କେତେ ଗାଇବେ? ହରିହରନ୍ତ କଥାମନ୍ତ କଥାକୁ ଯଦି ବଢେଇ ଦେବା ଗୋଟିଏ ବିଷୟ ରାତି ପାଇବେ। ଏମିତି କରିବାକୁ ପଡିବ ଯେ ଅଳ୍ପ ସମୟରେ ବହୁତ ବିଷୟକୁ ଆମେ ଆଲୋଚନା କରିବା। ସୁନ୍ଦର ଟିକେ ଟିକେ ପ୍ରତ୍ୟେକ କଥା ଆମେ ଶୁଣିବା। ବେଶୀ ସମୟ ନେବି ଟିକେ ଟିକେ କଥା ଆମେ ଆରମ୍ଭ କରିବା। ପ୍ରଥମରେ ଆସିଛି ଯୁଆଡେ ଯାଉଛୁ ଯା ନେଇକି ଯା। এটা কার প্রশ্ন? হও ঠিক হও ঠিক আছে কাল যোগী জনে যাহার পান্তি আদিয়ন্ত আহে জয় জগন্নাথ জগতর নাথ যোগী জনে যার পান্তি আদিয়ন্ত যোগী কিশ বাপ যোগী লুহই জঙ্গালরে পড়ি আতুরে ডাকই জয় জগন্নাথ জগতর নাথ যোগী জনে দারণ পান্তি আদিয়ন্ত যোগী কিশ মু যোগী লুহই জঞ্জালরে পড়ি আতুরে ডাকই জানি নাম গোটি দেব কহি
ଶାନ୍ତନୁ ଅପିନାରେ ରାଜା White bomb, white bomb. ପ୍ରଜାମାନଙ୍କୁ ମୁକ୍ତ ରୂପେ ପାଳିଲେ ଦିନେ ଶାନ୍ତନୁ ରାଜା ଗଙ୍ଗା ନଦୀ କୂଳେ ଦିନେ ଶାନ୍ତନୁ ରାଜା ଗଙ୍ଗା ନଦୀ କୂଳେ ବସିଛନ୍ତି ଦାଇ ରାଜା ଦେଶ କାଳେ ଶାନ୍ତନୁଙ୍କ ରୂପ ସୁନ୍ଦର ଘଟଣି ଧ୍ୟାନରେ ବସିଛନ୍ତି ଯେ ଶାନ୍ତନୁ ରାଜା ଜଟାଜୁଟ ବାନ୍ଧି ହସିଲେ ପହର ବସିଛନ୍ତି ଦେଖ ଶାନ୍ତନୁ ରାଜା ଗଙ୍ଗାକୁ ସ୍ୱାମୀ ରୂପେ ବହି ତମ ମାଷ୍ଟର ଗୀତଟା ଶୁଣିବା ଚାହୁଁଛ ନା ପୁରା କେବେ ଆସିବନି ତାଙ୍କର ମାଷ୍ଟର ମାନେ ପୁରା ଭାଇରାଲ ହବ ଏଇ ଗୀତଟା ମାଷ୍ଟର ନାଇଁ ନାଇଁ ଏଇଟା ପୁରା ଗୀତ ଭେଟି ଯାଏ ତପସ୍ୟାରେ ବସିଛନ୍ତି ସେ ନଦୀ କୂଳେଣ ଭାବିଲେ ନିଜେ ଶାନ୍ତନୁ ମହର୍ଷି ମର୍ତ୍ତ୍ୟର ମାନବ ବୋଲି ନ ଜାଣିଲେ ପାରିଲେ ଶିବ ବୋଲି ଗଙ୍ଗା ଦେବୀ ବିଚାର କଲେ ଶାନ୍ତନୁଙ୍କ ପାଖରେ ଯାଇ ପହଞ୍ଚିଲେ ବରଣ ବାଳ କୁହତେ ଧରିଥିଲେ ଶିବ ବୋଲି ମନେ ଗଙ୍ଗା ଦେ ଭାବିଲେ ସ୍ୱାମୀ ରୂପରେ ବରଣ କରିବା ପାଇଁ ମର୍ତ୍ତ୍ୟରେ ଗଙ୍ଗା ଦେବୀ ଲୁକିଲେ ରାଇ ବରଣ ବାଳ ଧରି ଗଙ୍ଗା ଦେବୀ ଗଲେ ସ୍ୱାମୀ ବୋଲି ଶାନ୍ତନୁଙ୍କ ଗଳାରେ ରନ୍ଧାଇଦେଲେ ଧ୍ୟାନରେ ବସିଛନ୍ତି ଶାନ୍ତନୁ ରାଜନ ଆଶ୍ଚର୍ଯ୍ୟ ହୋଇ ଚାଲିଲେ ମୋହନ ଗଙ୍ଗା ଦେବୀ କଣ କଲେ ଶିବଙ୍କୁ ପତି ରୂପରେ ବରଣ କରିବା ପାଇଁ ବରଣମାଳା ଧରି ବୁଲୁଛନ୍ତି ସ୍ୱର୍ଗପୁରଟା ସରିଗଲା ଦେଖିଲେ ଶିବଙ୍କୁ ଦର୍ଶନ ପାଇପାରିଲେ ଭାବିଲେ ମର୍ତ୍ତ୍ୟରେ କାଳେ କୋଉ ତୀର୍ଥରେ ବସିଥିବେ ଶିବ ଆସିବା ସମୟରେ ଗଙ୍ଗା ନଦୀ କୂଳରେ ସେହି ନଦୀ କୂଳରେ ବସିଛନ୍ତି ଶାନ୍ତନୁ ମହର୍ଷି ଜଟାଜୁଟ ବାନ୍ଧିକିରି ସେ ମଧରାଜ ତ୍ୟାଗ କରି ରାଜଭୋଗ ତ୍ୟାଗ କରିକିରି ସନ୍ଧ୍ୟା ସ୍ୱରୂପ ବେଶ ଧାରଣ କରି ବସିଛନ୍ତି ଶାନ୍ତନୁ ଗଙ୍ଗା ଆସିକିରି ସେ ସମୟରେ ପହଞ୍ଚିଗଲେ ଦେଖିଲେ ଇଏ ନିଶ୍ଚୟ ଶିବ ହେଇଥିବ ଆଉ କିଛି ପଚରା କଲେନି ଶିବଙ୍କ ଭଳି ତ ଜଟାଜୁଟ ବାନ୍ଧିଛନ୍ତି ଶିବ ବୋଲି ବିଚାର କରି ବର୍ଣ୍ଣମାଳାଟା ନେଇକି କହିଲେ ହେ ପ୍ରଭୁ ହେ ଦେବଦେବ ମହାଦେବ ଆଜି ତୁମକୁ ମୁଁ ପତି ରୂପରେ ବରଣ କରୁଛି ତମେ ମୋତେ ଆଜି ତୁମକୁ ମୁଁ ପତି ରୂପରେ ବରଣ କରୁଛି ମୁଁ ତୁମକୁ ପ୍ରତିରୂପେ ଗ୍ରହଣ କରୁଛି ମତେ ତୁମ ସ୍ତ୍ରୀ ରୂପରେ ଗ୍ରହଣ ତମେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କର ତାହା ଶୁଣି ଶାନ୍ତନୁ ଆଶ୍ଚର୍ଯ୍ୟ ହୋଇଲେ କିଏ ତୁମ ପରିଚୟ ଦିଅ ବୋଇଲେ କିଏ ତମେ ପରିଚୟ ଦିଅ କିଏ ତୁମେ ସୁନ୍ଦର କିଏ ତୁମେ କାହିଁକି ମତେ ପତି ରୂପରେ ବରଣ କରିଛ କାହିଁକି ମତେ ବର୍ଣ୍ଣମାଳା ଗଳେଇ ଦେଲ ସେ କହୁଛନ୍ତି ମୁଁ ହଉଛି ଗଙ୍ଗା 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 କଣ କଲ ତାହେଲେ ତମେ ମତେ ଚିହ୍ନିନ ମୁଁ ତ ଶିବ ଫିବ ମଙ୍ଗଳ ବାବା ନାହିଁ ମୁଁ ଶାନ୍ତନୁ ରାଧା ମୁଁ ହଉଛି ଅତିନାଥ ଶାନ୍ତନୁ ରାଧା ଆଜ୍ଞା ତାହା ଶୁଣି ଗଙ୍ଗା ମନେ ବିଚାର କଲେ କେଡ଼େ ବଡ଼ କଥା ମୁଁ କହିଲି ବୋଇଲେ କେଡ଼େ ବଡ଼ ଭଲ କଥା ଆଜ୍ଞା ଗୁରୁଜନଙ୍କର କଥା ଆନୁ ହୋଇ ଗଙ୍ଗା ଦେବୀ ଶାନ୍ତନୁଙ୍କୁ କହନ୍ତି ଯାଇ କଣ କହୁଛ କୁହ ପତି ରୂପରେ ତୁମକୁ କରିଛି ବରଣ ଏଣେ ଗଙ୍ଗା ରୂପ ଦେଖି ମୋହିତ ହେଲେ ରାଜନ ଆସ ଗଙ୍ଗାଙ୍କର ଦିବ୍ୟ ସୁନ୍ଦର ରୂପ ଦେଖି ରାଜା ମଧ୍ୟ ମୋହିତ ହେଇଗଲେ ଭାବିଲେ ସୁନ୍ଦର ଅଛି ଗଙ୍ଗା ମୋତେ ଆଜି ମିଳିଗଲା ଶାନ୍ତନୁ କହିଲେ ଆଜିଠାରୁ ତୁମକୁ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରୁଛି ମୋ ଆଜି ତମକୁ ମାଇକ ରୂପରେ ଗ୍ରହଣ କରୁଛି ଆସ ଶାନ୍ତନୁ
ସ୍ତ୍ରୀ ରୂପରେ ଆଜି ତମକୁ ମୁଁ ଗ୍ରହଣ କରୁଛି ଆଜି ଯଦି ତମେ ହେଉଛ ମୋର ସ୍ତ୍ରୀ ନିଶ୍ଚିତରେ ଅଭିନାର ତମେ ହେଉଛ ପାଟରାଣୀ ପାଟ ରାଣୀ ହେଇକି ରହିବ ହେଲା ଆଉ ଲିଆ ଭାଜି ହଉଛି ବୋଲି ନାଇଁ କଥା ହବନି କହୁଛି ହେଲା ଆଜି ଗୋଟେ ପାଟ ରାଣୀ ହେଇକି ରହିବ ଆସ ଅଭିନାର ତମେ ହେଉଛ ରାଣୀ ହସ୍ତିନାରେ ରାଜ୍ୟକୁ ଗଲେ ସେ ସମୟରେ ଗଙ୍ଗା ଶାନ୍ତନୁଙ୍କୁ କହିଲେ ଶୁଣ ହେ ରାଜନ କିନ୍ତୁ ମୋହର ଗୋଟିଏ ସର୍ତ୍ତ ତୁମେ ରଖିବ ଜାଣ ତମର ସ୍ତ୍ରୀ ହେଇକି ରହିବି ସତ ତମର ସ୍ତ୍ରୀ ହେଇକି ରହିବି ସତ ତମର ମୋର ଗୋଟେ ସର୍ତ୍ତ ରହିବ ରଖିବ କଣ ଯେତେବେଳେ ପର୍ଯ୍ୟନ୍ତ ଗଙ୍ଗା ବୋଲି ବୋଇ କହିଛ ତମ ପାଖରେ ମୁଁ ସ୍ତ୍ରୀ ହେଇକି ହଁ ମୁଁ ଯେତେ ଭୁଲ କଲେ ଯେତେ ଭୁଲ କର ଯେତେ ଭୁଲ କଲେ ମଧ୍ୟ ତମେ ମତେ ଭର୍ସନା କରିବନି କି ଗାଳି କରିବ ଗାଳି କରିବନି ବୋଲେ ତମେ ଯାହା ଭୁଲ କର ମତେ ମୁଁ ଧୀରେ ଭାବର ଦେଖି ରହିବାକୁ ପଡିବ ରହିବାକୁ ପଡିବ ରହିବ ଦେଖ ଯଦି ମତେ ଗାଙ୍ଗି ବୋଲି କହିବ କହିବ ତମ ଲେଖା ତମର ମୋ ଲେଖା ମୋ ଲେଖା ମୋର ସବୁ ସହିପାରିବି ଯେ ମୁଁ ଥାଉ ତମେ ଆଉ ଅନ୍ୟ ହଇତ କଲେ ମୁଁ ସହିପାରିବି ତ କେବେ ସହିପାରିବି କେତେ କଣ ହେଲେ ମଧ୍ୟ ସବୁ ସହିପାରିବି ଅନ୍ୟ ପୁରୁଷ ଅନ୍ୟ ବୋଲେ ଗୀତ ହେଇକିରି ଥିଲେ ଭାବିଲେ ହଉ ଦେଖିଆ ଏ ରୂପ ତ କେଡି ସୁନ୍ଦର ରୂପ ହେଇଛି ନିଶ୍ଚିତ ଭାବରେ ତାଙ୍କ କଥାକୁ ମାନିଯିବି ସମ୍ମାନ ରସଗୋଲା ଖାଇଲା ଲାଗିବ ଆଉ ଶାନ୍ତର ମନେ ବିଚାର ଆରେ ବାରି ରାଖି ନବୀନାକୁ ପାଇବି କି ବାରି ରାଖି ନବୀନାକୁ ପାଇବି କି ବାରି ରାଖି ନବୀନାକୁ ପାଇବି କି ସତେ ବାରି ରାଖି ନବୀନାକୁ ସନ୍ତର ବିଚାର କଲେ ଏ ଯୋଉ ନବୀନକୁ ଆଜି ସ୍ତ୍ରୀ ରୂପରେ ସେ ପାଇବେ ପାଇବି ସବୁଦିନେ ଗଙ୍ଗା ମୋ ପାଖରେ ରହିବେ ରହିବ କି ନା ନାଇଁ ରସ ପୂରିତ ତୁଚ ଦିଶେ କେଡ଼େ ସୁସନ୍ତ ରସ ପୂରିତ ତୁଚ ଦିଶେ କେଡ଼େ ସୁସନ୍ତ ତାପରେ ପରକୁ ଧୋଇବି କି ପାରି ରାଖି ନବୀନାକୁ ପାଇବି କି ରସେ ରହିବି କି ସେ ଯାହା କହୁନା କାହିଁକି କହୁ ଯାହା କହୁଛି କହୁ ମୁଁ ତା କଥାକୁ ରାଜି ହେଇଛି ରାଜି ହେଇଛି ଯୋଉଟା ଏପରି ସୁନ୍ଦରୀ ସ୍ତ୍ରୀ କି ପାଇବା ପାଇଁ କୋଟି ଜନ୍ମ ତପସ୍ୟା କଲେ ମିଳିବନି ହଁ। ଯଦି ମତେ ଏପରି ଗଙ୍ଗା ଭଳି ସୁନ୍ଦରୀ ସ୍ତ୍ରୀ ମିଳିଛି ମିଳିଛି ଯାହା କହିଲେ ମଧ୍ୟ ତା କଥା ରାଜି ରାଜି ହେଇଛି ଯାହା କହୁଛି କହୁଛି କହିଲେ କହିଲେ ତମେ ଯାହା କହିବ ତମ କଥାରେ ତମେ ଯାହା କହିବ ତମେ ଯାହା କହିବ ତମ କଥା ମୁଁ ଶୁଣି କିନ୍ତୁ ଯାହା ତମେ ମତେ କେବେ ମଧ୍ୟ ଛାଡ଼ିବନି ତମେ ମତେ କେବେ ହେଲେ ଛାଡ଼ିକି ଯିବନି ନା ଆଜ୍ଞା ସାଙ୍ଗଙ୍କ କଥାରେ ଗଙ୍ଗା ରାତି ହୋଇଲେ ରଥ ଲେଖା ଔଷଧ ଖାଇବି ଛାଡ଼ିକି ଯିବନି ପୁଣି ଗଙ୍ଗାଙ୍କ କଥାରେ ଶାନ୍ତନୁ ରାଜି ହେଲେ ଖାଇଦେଲେ ଖାଇବି ଏହିପରି ରାଣୀ ହୋଇଣ ଗଙ୍ଗା ଦେବୀ ଦେଖ ରାଣୀ ହୋଇଣ ଶାନ୍ତନୁଙ୍କ ପାଖେ ରହିଲେ କିଛି ଦିନ ଶାନ୍ତନୁ ଔର ସେ ଗଙ୍ଗାଙ୍କ ଗର୍ଭରେ କିଛି ଦିନ ପୁତ୍ର ମିଲା ସେଠାରେ ଗଙ୍ଗା ତ ଆଗରୁ ସର୍ତ୍ତ କରିଥିଲେ ଯାହା କଲେ କିଛି ନ କହିବ ବୋହିଲେ ଯେତେବେଳେ ଅଭିନବ ପୁତ୍ର ହେଲା ଜନମ ଗଙ୍ଗା ଦେବୀ ମନରେ ବିଚାରିଲେ ଗୁଣ ଶାନ୍ତନୁ ସତ୍ୟ କରିଅଛି କହି ଯାହା କଲେ ମତେ ତ କିଛି କହିବ ନାହିଁ ଏତିକି ବିଚାର ଗଙ୍ଗା ତ
ସାତଟା ପୁଅ କାଟିଲା ପର୍ଯ୍ୟନ୍ତ ଶାନ୍ତନୁ କିଛି କହିଲେ ନାହିଁ। କାହିଁକିନା ସତ କରିଛନ୍ତି ତମେ ଯାହା କହିବ ମୁଁ ସବୁ ସହିବି, କିଛି ମଧ୍ୟ କହିବିନି। କହିଲେ ରହିବ, କହିବେନି, କହିଲେ ରହିବେନି। କଣ କରିବ? ଆଉ କିଛି ଉପାୟ ନାହିଁ ଶାଗ ସତ୍ୟ କରିଦେଇଛି, ସତ୍ୟ କରିଦେଇଛି। ବାପା କହିଥିଲା ବାପରେ ଯାହା ଦେଖିକିରି ଆସିବ, ଭାଇ ପଳେଇଛି। ହେଲେ ମଧ୍ୟ ମୋ ମନ ଭିତରେ ମୁଁ କଣ କରିବି, ଭୁଲ ତ କରିଦେଇଛି। ଯାହା କହିଲେ ମଧ୍ୟ ମାନିବା ପାଇଁ ବାଧ୍ୟ, ସତ୍ୟ କରିଦେଇଛି। ତେଣୁକରି ଆଜି ଶାନ୍ତନୁ ବିଚାର କଲେ ଗଙ୍ଗାକୁ ସତ୍ୟ କରିଦେଇଛି। ମୁଁ ଯାହା କହିଲେ ମଧ୍ୟ ମୁଁ ରାଜି ହେବା ପାଇଁ ଯୋଉଟା କରୁଛି କରୁ ଆଉ ଯାହା କଲେ ତ ହଁ କରୁଛି। ରାଜା ପ୍ରଦୀପଙ୍କ କଥାରେ ମୁଁ ହଁ କରିଦେଇଛି। ତେଣୁକରି ଶାନ୍ତନୁ ବିଚାର କଲେ। ଆଜ୍ଞା ସାତଟା ପୁତ୍ର ଦେଖ ହେ ଗଙ୍ଗା କାଟିଲେ। ଶାନ୍ତନୁ ରାଜା ତାଙ୍କୁ କିଛି ନ କହିଲେ। ଅଷ୍ଟମ ପୁତ୍ର ଭୀଷ୍ମ ହେଲେ ଜନ୍ମ, କାଟିବାକୁ ହେ ଗଙ୍ଗା ଧରିଲେ ରାଣ। ଶାନ୍ତନୁ ରାଜା ବେଶ ନ ପାରିଲେ, ଗର୍ଜନା କରିଲେ ଗଙ୍ଗାକୁ କହିଲେ, ଛି ଛି ଗଙ୍ଗା ଜନାଳୁଣି ହେଲୁ, ଜନ୍ମ କରିବା ପୁତ୍ରକୁ କାଟିଲୁ। ସାତଟା ପୁତ୍ରକୁ କାଟିଦେଲୁ ମୋର, ନିବଂଶ କରିଦେଲୁ ଦେଖ ତୁ ମୋର। ବୋଲେ ଗୋଟିଏ ନାହିଁ କି ଦିଟା ନାହିଁ, ଗୋଟେ ନାହିଁ କି ଦିଟା ନାହିଁ, ସାତ ପିଲା କାଟିଦେଲୁ। ଏବେ ଅଷ୍ଟମ ପିଲା କାଟି ଦଉଛୁ। ତୋତେ ଲାଜ ମୋର ଲାଗୁନି? ବଂଶ ବୁଡ଼ିଯିବ ଗଙ୍ଗା। ମୋର କୋଳ ଗୁଡେଇ ଦେଲୁ। ମୋର କୋଳ ଭଳିଆ ମୋର ଆଗକୁ କେମିତି ବଢିବ? ମୋର ଆଗକୁ କେମିତି ବଢିବ ହେ ସଂସାର? କୁଳ କୁଳ ଜାତି ବଂଶ ବଢିବ। ଆଉ ସବୁ ଯାକ ବୁଡେଇ ଦେଲାନି। ଆଉ ସେ କଥା କହୁନି। 8 ପିଲା କାଟିଦେଲାନି। ହଁ ବଂଶ ବୁଡେଇ କୋଳ ଖାଇ ପୁଅ ଖାଇ। ଶାନ୍ତନୁ ବୋଲେ ତୋ ଯୋଗୁଁ ମୋର କୁଳ ବୁଡ଼ିଯିବ, ବଂଶ ବୁଡ଼ିଯିବ ଗଙ୍ଗା। ଏ ପିଲାଟା ଥିଲେ ମଧ୍ୟ ଖାଉ ସେଇଠି ଗଙ୍ଗା ବୋଲେ ରହ। ମୋର ଏ ପୁଅଟା ଥାଉ। ଗଙ୍ଗା ବୋଲେ ରହ। ମୁଁ ରହିପାରିବିନି ଆଉ। ତୋ ଇଚ୍ଛା ନା କଣ? ଏଥର ମତେ ଗାଙ୍ଗି ବୋଲି କହିଲୁ। କହିଲୁ ତୁ ମୋର ସ୍ୱାମୀ ନାହିଁ କି ମୁଁ ତୋର ସ୍ତ୍ରୀ ନାହିଁ। ସ୍ତ୍ରୀ ନାହିଁ, ମୁଁ ଜାଣିଲି। ଓଡ଼ିଆରୁ ପିଲା କାଟିବୁ ବୁଦ୍ଧି ରହିବି। ଚାଲି ଆଜ୍ଞା ସେତେବେଳେ ଶାନ୍ତନୁ କହନ୍ତି ବୁଝାଇ, ପିଲାଟାକୁ ଜନ୍ମ କରିଛୁ ତୁ ତ ପିଲାଟାକୁ ଜନ୍ମ କରିଛୁ। ଯଦି ପିଲାଟାକୁ ଛାଡିକିରି ଯିବୁ ଯିବୁ ତ ଯିବୁ। ମୋ ପିଲାଟା ବିକଳେ ପିଲାଟା ମରିଯିବ। କଷ କ୍ଷୀର ଟିକେ ଦେଇଦେଲ। ଯଦି ଏ ପିଲା